ଏବେ ବି ଅପହଞ୍ଚ ଶର୍ମିଷ୍ଠା। ମାତ୍ର ଧୀରେ ଧୀରେ ପରଦା ହଟୁଛି ଫଟୋଗ୍ରାଫର ମାନସ ହତ୍ୟାକାଣ୍ଡର ରହସ୍ୟରୁ। ଚିପ୍ସରେ ଲୁଚିଛି ବଡ଼ ଗୁମର। ଶର୍ମିଷ୍ଠାଙ୍କ ପରି ଚିପ୍ସର ନାହିଁ ପତା। ମାତ୍ର ମାନସଙ୍କ ମା ଓ ସ୍ତ୍ରୀଙ୍କର ଚାଞ୍ଚଲ୍ୟକର ବୟାନ। ମନ୍ତ୍ରୀ ପ୍ରତାପ ଓ ଦିବ୍ୟଶଙ୍କର ସାମିଲ କଳା କାରନାମାରେ। ମମିତା ପରେ ପୁଣି ଉଠିବ କି ମାନସ ଝୋଳ? ମାନସଙ୍କ ମା ଓ ସ୍ତ୍ରୀଙ୍କର ବୟାନ କେତେ ସତ? ମାତ୍ର ସତ ହୋଇଥିଲେ ସାଂଘାତିକ। ମୋ ସହ ଦେଖନ୍ତୁ ପ୍ରଶ୍ନକାଳ ପରିବାରର ଚାଞ୍ଚଲ୍ୟ, ଆଜି ରାତି 8:30। ଫେସବୁକ୍ରେ ପ୍ରଶ୍ନ କରନ୍ତୁ, ମତ ରଖନ୍ତୁ।